എടുക്കി ହଁ ଲୋ ଖାଲି ତ ବୁଲିଲେ ଆଉ ଲାଇକ୍ ଡନ୍ ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ ଓକେ ଏନ୍ଜୟ ହଁ ଏନ୍ଜୟ ପରେ ଭାରିବ ହେଲା ମୋର ହଁ ମୁଁ ପୁରା ବିଜି ଅଛି ଠିକ୍ ଅଛି ଠିକ୍ ଅଛି ବଟ୍ ଅନ୍ ଅଛି ଠିକ୍ ଅଛି ଠିକ୍ ଅଛି ନା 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 ନାଇଁ ନାଇଁ ଗାଡ଼ି ଅଛି ବାବୁ ଦେଖ ବଡ଼ ବଡ଼ ସବୁ ଗାଡ଼ି ଅଛି ନା ଯାଆନ୍ତିନି ବାବୁ ଦେଖିଲ ନା
ମାରିଲେ ମୋ ସହିତ କଥା ହଉନି। ଓହୋ, ମୁଁ କ'ଣ ଏତେ ଖରାପ ନା ଆଣିଲ? କିଏ କହିଲା ମୋ ଡୋମିନେଣ୍ଟ ଯିବେ? ନାଇଁ ନାଇଁ, ଆମ ଭାଇ ଖରାପ ନୁହନ୍ତି, ଆମ ଭାଇ ଭଲ। ମୁଁ ଟିକେ ବିଜି ରହିଯାଉଛି ହେଲା, ରାସ୍ତାରେ ଏତେ ଜୋର ସାଉଣ୍ଡ ହେଉଛି ନା। ଆମେ ଆସିଲୁ ଏଠି ପିଜା ଖାଇବା ପାଇଁ କି ଡୋମିନିଅନ? ଟେଙ୍ଗେ ଟେଙ୍ଗେ ସେମିତି କରନ୍ତି ମାମା, ନୋ। ଦେଖ ମୋ ଝିଅ କେମିତି ହେଉଛି,
जो माने अछंती लाइक कर दो नहीं नहीं इतने जो साउंड हो जाती है।